ଚାଲିଥିଲା ବାହାଘର। ସମସ୍ତେ ବିବାହ ସମୟରେ ଉପଭୋଗ କରୁଥିଲେ। ସେହି ସମୟରେ ବରଣମାଳା ପିନ୍ଧାଇବା ପାଇଁ ବ୍ରାହ୍ମଣ କହିଲେ। ଆଉ ବ୍ରାହ୍ମଣଙ୍କ କଥା ଅନୁସାରେ ଝିଅ ବରଣମାଳା ପ୍ରଥମେ ପିନ୍ଧାଇବେ। ଆଉ ବ୍ରାହ୍ମଣଙ୍କ କଥା ମାନି ଝିଅ ପୁଅ ବେକରେ ବରଣମାଳା ପକାଇଲେ। ତାପରେ ଯେତେବେଳେ ପୁଅ ବରଣମାଳା କନ୍ୟାର ବେକରେ ପକାଇଲା, ଠିକ୍ ସେହି ସମୟରେ ଟଳି ପଡ଼ିଲେ ଯୁବତୀ ଜଣକ। ନୂଆ ଜୀବନ ଆରମ୍ଭ ହେଲା ବେଳେ ଲିଭିଗଲା ଜୀବନର ଦୀପ, ଭାଙ୍ଗିଗଲା ସବୁ ସ୍ୱପ୍ନ। ସାତ ଜନମର ସାଥୀ ହୋଇ ଏକାଠି ବାଟ ଚାଲିବା ସ୍ୱପ୍ନ ସତେ ଯେମିତି ଫସର ଫାଟିଗଲା। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ଏହା କେମିତି କେତେବେଳେ ଆସେ ତାହା କେହି କହିପାରିବେ ନାହିଁ। ବାହାଘର ହେଉ ହେଉ ଚାଲିଗଲା ଜୀବନ, ଆଉ ସବୁ ଖୁସି ନିବିଶେକରେ ଶେଷ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ମୃତ୍ୟୁ ଏମିତି ବି ଆସିପାରେ। ଏଭଳି ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ଲକ୍ଷ୍ନୌର ଉଦ୍ୟାନରେ ରହୁଥିବା ରାଜପାଳଙ୍କ ଝିଅ ଶିବାଜୀଙ୍କ ବାହାଘର ହେଉଥିଲା। ଏକ ବାହାଘର ଖୁସି ଅଚାନକ ଶୋକରେ ପାଲଟିଗଲା। ବରଣମାଳା ପିନ୍ଧାଇବା ବେଳେ ହଠାତ୍ କନ୍ୟା ଜଣକ ବେହୋସ ହୋଇପଡ଼ିଲେ, ଆଉ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ମଧ୍ୟ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହଠାତ୍ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ବିବାହ ବେଳେ ଚାଲିଗଲା କନ୍ୟାର ଜୀବନ, କାନ୍ଦ ବୁବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।